ବୁଝିଲ ମା, ମୁଁ ଗତକାଲି ସରପଞ୍ଚଙ୍କ ପାଖକୁ ଯାଇଥିଲି ଓ ତାଙ୍କୁ ଆମ ଜଙ୍ଗଲର ଦୁଃଖ ବିଷୟରେ ଜଣାଇଲି। ସେ ମୋତେ କହିଲେ, ମିଟୁ ତୁ ଜମା ବ୍ୟସ୍ତ ହେନା, ମୁଁ ଫରେଷ୍ଟ ଅଫିସରଙ୍କୁ ଡାକି ଲୋକମାନଙ୍କୁ ବୁଝେଇବି। ଆଉ ଯଦି ସେମାନେ ନ ବୁଝନ୍ତି ତାହେଲେ ସେମାନଙ୍କୁ ପୋଲିସରେ ଦେବି। ଯାହା କରୁଛୁ କର ମିଟୁ, କିନ୍ତୁ ଲୋକମାନଙ୍କ ସହିତ ଝଗଡ଼ା ଜମା କରିବୁନି, ତା ନହେଲେ ସେମାନେ ତତେ ମାରିଦେବେ। ତୁ ଜମା ବ୍ୟସ୍ତ ହେନା ମା, ମୁଁ ସେସବୁ ମନେ ରଖିବି। ଏଥର ମୁଁ ଆସୁଛି। ବୁଝିଲ ଖୁସି ବାପା, ସରପଞ୍ଚ ହେଲା ଦିନଠୁ ତମେ ଆମମାନଙ୍କ କଥା ପୁରା ଭୁଲି ଗଲଣି। ନାଇଁ ମ, ଅଫିସରେ କାମରେ ଟିକେ ବ୍ୟସ୍ତ ରହିଯାଉଛି, ତେଣୁ ଯେତେବେଳେ ଦେଖ ଅଫିସ ଅଫିସ, ଆମେମାନେ ତ କେହି ନୁହଁ। ହେଇ ଖୁସି ଆସିଲାଣି। ବାପା ବୋଉ, ତମେ ମାନେ କଣ କଥା ହେଉଛ? ନା ରେ ମା, ସେ କିଛି ନୁହଁ। କାଲି କଣ ହେଇଛି ବାପା, ଏତେ ବ୍ୟସ୍ତ? କଥା କଣ କି, କାଲି ମିଟୁ ମୋ ପାଖକୁ ଆସିଥିଲା। ସେ କହିଲା ଲୋକମାନେ ଆମ ଜଙ୍ଗଲ ଭାଙ୍ଗି ଦେଉଛନ୍ତି, ତମେ ଏହାର କିଛି ଗୋଟେ ବନ୍ଦୋବସ୍ତ କର। ସେଇ କଥାକୁ ନେଇ ମୁଁ ଟିକେ ଟେନସନରେ ଅଛି। ଠିକ କଥା, ସରପଞ୍ଚ ଯେତେବେଳେ ବୁଝିବାକୁ ତ ପଡିବ ନା। ବୁଝିଲ ବାପା, ମିଟୁ ନା ବଢିଆ କଥାଟିଏ କହିଛି। ଆମେ ମଣିଷମାନେ ତାଙ୍କ ଜଙ୍ଗଲ ସବୁ କାଟି ନଷ୍ଟ କରିଦେଲେଣି, ତେଣୁ ବର୍ତ୍ତମାନ ସେମାନେ ଆମ ଗାଁକୁ ପଶି ଆସୁଛନ୍ତି। ତୁ ଠିକ କଥା କହିଛୁ ଖୁସି, ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି। କଣ ବନ୍ଦୋବସ୍ତ କରିବ ବାପା? ମୁଁ ଫରେଷ୍ଟ ଅଫିସରଙ୍କୁ ଡକେଇ ସେମାନଙ୍କ ପାଇଁ କିଛି ଗୋଟେ କରିବି। କଣ କହିଲେ ବାପା? ତମେ ସେମିତି କଲେ ସମସ୍ୟା କଣ ସମାଧାନ ହବ? ତମେ ଗୋଟେ କାମ କର, ଆମ ଗାଁ ପାଖରେ ଥିବା ପଡ଼ିଆରେ ନୂଆ ଜଙ୍ଗଲ ସୃଷ୍ଟି କର, ଦେଖିବ ସବୁ ଠିକ ହେଇଯିବ। ବୁଝିଲ, ତମେ ମାନେ ଯୋଉ କାମ କରୁଛ, ସମୟ ଆସିଲେ ସମସ୍ତଙ୍କୁ ଜେଲକୁ ଯାଇ ଚକି ପେଶିବ। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି ଜାଣିପାରୁନ? ଜଙ୍ଗଲକୁ ଯାଇ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ କାଟି ସଫା କରିଦେଉଛ। ତେଣୁ ଜଙ୍ଗଲ ପ୍ରାଣୀମାନେ ସହରକୁ ଆସି ଲୋକଙ୍କୁ ହଇରାଣ କରୁଛନ୍ତି। ଆଜିରୁ ଯଦି ତମମାନଙ୍କୁ ସେଇ ଜଙ୍ଗଲରେ ଦେଖିବି, ତାହେଲେ ସମସ୍ତଙ୍କୁ ବାନ୍ଧି ଜେଲକୁ ନେଇଯିବି। ଶୁଣ, ସରପଞ୍ଚ ହିସାବରେ ଏଥରକ ତୁମମାନଙ୍କୁ କ୍ଷମା ଦେଲି, କିନ୍ତୁ ଗୋଟାଏ ସର୍ତ୍ତରେ। ତମେମାନେ ଗାଁ ପାଖରେ ଥିବା ପଡ଼ିଆରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବ, ଆଉ ଯେଉଁମାନଙ୍କର ବସା ଭାଙ୍ଗି ଦେଇଛ ସେମାନଙ୍କ ପାଇଁ ନୂଆରେ ସୃଷ୍ଟି କରିବ। ଠିକ ଅଛି ସରପଞ୍ଚ ଆଜ୍ଞା। ଦେଖିଲେ ତ ପିଲାମାନେ, ମୁଁ ସରପଞ୍ଚ ବାବୁଙ୍କୁ କହି କେମିତି ଆମ ଜଙ୍ଗଲ ବଞ୍ଚେଇଲି। ତେଣୁ ତମେମାନେ ବି ଜଙ୍ଗଲକୁ ଜମା ନଷ୍ଟ କରିବନି, କାହିଁକି ନା ଜଙ୍ଗଲ ବଞ୍ଚିଲେ ଆମେମାନେ ବଞ୍ଚିବା, ତା ନହେଲେ ଜଙ୍ଗଲର ପଶୁପକ୍ଷୀ ମାନେ ଗାଁ ଭିତରକୁ ଆସି ଆମମାନଙ୍କ ଘରେ ପଶିବେ, ଆଉ ତାପରେ ଆମର ଧନ ଜୀବନ ସବୁ ନଷ୍ଟ କରିଦେବେ। ତେଣୁ ସବୁବେଳେ ମନେ ରଖିଥିବ, ବୃକ୍ଷ ହିଁ ଜଙ୍ଗଲ। ଆରେ ପଳଉଛନ୍ତି କଣ? ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ନିଜର ସାଙ୍ଗମାନଙ୍କୁ ଜଣାନ୍ତୁ। ରହୁଛି, ଧନ୍ୟବାଦ।